ଚଳିତ ପଞ୍ଚାୟତ ନିର୍ବାଚନରେ କୋରଣା ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ଭାବରେ କମଳା ରାଉତ ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଗାଁରେ ଯେତେବେଳେ କମଳା ରାଉତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆପଣମାନେ କେତେ ସମର୍ଥନ କରୁଛନ୍ତି? ଆମେ ତାଙ୍କୁ ପୁରା 100କୁ 100 ସମର୍ଥନ କରୁଛୁ, କାରଣ ତାଙ୍କ ସ୍ୱାମୀ ଆମ ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ଜଣେ କଳାର ଜଣେ ନିର୍ଦ୍ଦେଶକ, ସମାଜସେବୀ। ତେଣୁ ତାଙ୍କ ସ୍ତ୍ରୀଙ୍କୁ ଆମ ପଞ୍ଚାୟତବାସୀ ଏବଂ ଆମ ଗ୍ରାମବାସୀ ସମସ୍ତେ ବିଜେଡ଼ି ସମର୍ଥନ ପ୍ରତି ନବୀନ ପ୍ରାର୍ଥୀ ହିସାବରେ ସମର୍ଥନ ଜଣାଇ ଆଜି ନବୀନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛୁ ଏବଂ ତାଙ୍କଠାରୁ ଆଶା କରୁଛୁ, ନିଶ୍ଚିନ୍ତ ଭାବରେ ଗୋଟେ ନିର୍ମଳ ସ୍ୱଚ୍ଛ ଶାସନରେ ସେ ସମ୍ପୂର୍ଣ୍ଣ ସୈନିକ ଭାବରେ କାର୍ଯ୍ୟ କରିବେ ଆମ ପଞ୍ଚାୟତ। ନିଶ୍ଚିତ ରୂପରେ ଆମେ ମାଉସୀଙ୍କ ସହିତ ଆଲୋଚନା କରିବା। ଗୋଟେ ପରିଣତ ବୟସରେ ସେ ପ୍ରାର୍ଥୀ ହେଉଛନ୍ତି। ମାଉସୀ, ଆକୁ ନେଇକି କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଆପଣ? ବହୁତ ଖୁସି ଅଛି। ବହୁତ ଖୁସି। ମୁଁ ଯଦି ଜିତିଯାଏ, ତାହେଲେ ବହୁତ କାମ କରିବି। ବହୁତ କାମ କରିବେ। ବହୁତ କାମ କରିବି, ମାନେ ଗରିବମାନଙ୍କୁ ଦେଖିବି, ମୋ ପଞ୍ଚାୟତର ସମସ୍ତଙ୍କୁ ଦେଖିବି। ଆପଣ ନିର୍ବାଚନ ଜିତିବି, ଆଶୀର୍ବାଦ ସମସ୍ତଙ୍କର। କିନ୍ତୁ ବର୍ଷ ପରେ ସମସ୍ତେ ଆସିବ, ମୋ ଏ ସଭ୍ୟମାନଙ୍କୁ ପଚାରିବ, ସେମାନେ କ'ଣ ତୁମକୁ ସାହାଯ୍ୟ କରିଛନ୍ତି କି ନ କରିଛନ୍ତି, ସେମାନେ କହିବେ। ମା, ଆପଣ କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି? ଆପଣ ସମର୍ଥନ ଆମେ କରୁଛନ୍ତି? ସମସ୍ତେ ବହୁତ ଖୁସି ଅଛୁ। ବହୁତ ଖୁସି। ଆଜ୍ଞା। ଆପଣ କ'ଣ କହିବେ? ଆମେ ବହୁତ ଖୁସି ଅଛୁ। ବୋଉ ଆମର ଜିତିଲା, ଆମେ ଆହୁରି ବହୁତ ଖୁସି ହେବୁ। ମା, ଆପଣ କ'ଣ କହିବେ? ଆମେ ଏମିତି ଗୋଟେ ପ୍ରାର୍ଥିନୀ ବାଛିଛୁ, ଯାହାକି ଆମ ପଞ୍ଚାୟତ ପାଇଁ ବହୁତ କାମ କରିବ ବୋଲି ଆଶା ରଖିକି ଆମେ ବାଛିଛୁ। ଆମର ବହୁତ ଆଶା ଅଛି ଯେ ସେ ଆମ ପାଇଁ କିଛି କାମ କରିବେ ବୋଲି। ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଉଦୟପୁରବାସୀଙ୍କର ଯେଉଁଭଳି ଭାବରେ ଉତ୍କଣ୍ଠା ଅଛି ଯେ ତାଙ୍କର ଯେଉଁ କୋରଣା ପଞ୍ଚାୟତ ସମିତିର ଯିଏ ପ୍ରାର୍ଥୀ ହେଉଛନ୍ତି, ତାକୁ ନେଇ ସେମାନେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। ସେ ନିଶ୍ଚିତ ରୂପରେ ବିଜୟୀ ହେବେ ଏବଂ ତାଙ୍କ ଗ୍ରାମବାସୀଙ୍କର ଯେଉଁ ଅଧୁରା କାମ ରହିଛି, ଯେଉଁ ଅସୁବିଧା ରହିଛି, ଅଭାବୀ ଲୋକଙ୍କ ପାଖରେ ସାଥୀ ହେବେ ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଇବେ। ଉଦୟପୁର ଗାଁର ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।